ଏଇଟା ବଲାଙ୍ଗୀରର ହୋଟେଲ ମ୍ୟାନେଜମେଣ୍ଟ ଯେନ୍ଟାକି ଆମର ଗୋଟେ କଲେଜ ଖୋଲିଛି ଏଇଟା ଆଉ ଏଇଟା ଟିଲା ରାସ୍ତାରେ ଆମେ ଯାଉଛୁ ହେଲେ ଇନୁଆ ଟିକେ ଆଗକେ ଯାଇକି ରାଇଟ୍ରେ ବୋଲି କହୁଛନ୍ତି ତ ସାଙ୍ଗମାନେ ଚାଲ ଯିବା କେନ୍ଟା ସେଟା ଦେଖମା ବି ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛୁ ଆମେ ଏନ୍କି ଦେଇପାରିବ ଏଇଟା ନର୍ସରୀ ଏଇଟା ଆମେ ଏଇଟା ବୁଲି ଯାଇଛୁ ଟିକେ କାହିଁକି ଗଛ ଯେ ଦେଖବାର ଲାଗି ବହୁତ ପ୍ରକାର ଗଛ ଲାଗିଛି ଏଇନେ ଆମର ସେଇଟା ନର୍ସରୀରେ ଆମର ଆଜ୍ଞା ଅଛନ୍ ଯିଏକି ଇନ ସବୁ ଦେଖା ଚାହାଁ କରସନ୍ ତ ଆଜ୍ଞା ଏଇନେ କେନ୍ ପ୍ରକାର ଗଛ ଅଛି ଆର କେତେ କାଣା ତାଙ୍କ ରେଟ୍ ଯୋଉଟା ଅଛି ମହିଳା ଅଛେ ହର୍ଦା ଅଛେ ବେହେରା ଅଛେ କନଫନା ଅଛେ ସିରିଶ ଅଛେ ସୁର୍ଷିଆ ଅଛେ ଚାକୁଣ୍ଡା ଅଛେ ତାପରେ ବାଉଁଶ ଅଛେ ସାବୁନ ବି ଅଛେ ବୋଲେ ବେଶୀ କରି ଜଙ୍ଗଲିଆ ଗଛ ଅଛି ତାମାନେ ଜଙ୍ଗଲିଆ ଗଛ ମାୟା ଅଛେ ବଢ଼ଲ ଅଛେ ତ ଏଇଟା ଏଇଟା କେତେ ଦିନ ଆଜ୍ଞା ଆପଣ ଅଛନ୍ ଏଇନେ କେତେ କାଣ ରେଟ୍ ଥିସି ଗୁଡ଼େ ଚାରା କେ ଯେନ୍ତାକି ଶୁଣିପାରିଲେ ସେ ଆଜ୍ଞା କହୁଥିଲେ ଗୋଟେ ଚାରାକେ ଟଙ୍କାଟେ ହେଲେ ବିକୁଛନ୍ ଏଇନେ ବହୁତ ଦିନରେ ଅଛନ୍ ଆଉ ଇନେ ବହୁତଟେ ପୁରା ଗଜ ଅଛେ ଆମେ ଯେତେ କ୍ୟାପଚର୍ କରିଲୁ କ୍ୟାମେରାରେ ଦେଖଉଛୁ ଆର ଆହୁରି ବହୁତଟେ ଗଜ ପୁରା ଏଇ ଗୋଟେ ଏରିଆ ପୁରା ହଁ ବହୁତଟେ ପ୍ରକାର ଏଇନେ ଗଜ ଅଛେ ଗଜ ଏଇଟା କାଇଁ ଗଜ ବୋଇଲେ ଆଜ୍ଞା ହଁ ଏଇଟା ବେଲ ଗଜ ଏଇଟା ଦେଖିପାରୁଥିବେ ପୁରା ବହୁତଟେ ଅଛେ ଆଉ ଏଇଟା ଶିଶୁ ଗଜ ଯେନ୍ତାକି ଆମେ ସେ କାଠ ପଟା ଜାଣିଛି ତ ଏଇଟା ହଉଛି ଅର୍ଜୁନ ଗଜ ଏଇଟା ପଏଣ୍ଟ ଗଜ କହୁଛନ୍ ଯେନ୍ତା ଆଜ୍ଞା ଯେନ୍ତାକି ଶୁଣିପାରିଲେ ଆଜ୍ଞା ଏଇଟା କହୁଥିଲି ଏଇନେ ବହୁତ ମ୍ୟାକ୍ସିମମ୍ ଏଇନେ ପାଇବ ଖାଲି ଜଙ୍ଗଲି ଗଛ ପାଇବ ବାଇ ଚାନ୍ସ ଦୁଇ ଚାରିଟା ଯେନ୍ତାକି କହିଲେ ବଢ଼ଲ ଆଉ କାଣା କହିଲେ କି ବଢ଼ଲ ମାୟା ମାୟା ଗଛ ଏଇଟା ମାନେ ଘରଟା ମାନେ କମ୍ ଅଛେ ବାକି ଯେନ୍ଟା ଅଛେ ବେଶୀ ଜଙ୍ଗଲ ହଁ ଜଙ୍ଗଲି ଗଛ ମାନେ ବେଶୀ ଅଛେ ତ ଆମେ ରିକ୍ୱେଷ୍ଟ କରୁ ଆମ ଭିୟର୍ସ ମାନଙ୍କୁ ବି ଯେନ୍ ଦେଖୁଛନ୍ ଆମେ ବେଶୀ ଆଜିକାଲି ହେଲେ ଗଛ କାଟବାର୍ ଲାଗି ବେଶୀ ଦେଖୁଛୁ ତ ଆମେ ରିକ୍ୱେଷ୍ଟ କରୁ ସବୁ ଟିକେ ଗଛ ବି ଲଗାଉନ୍ ଆଉ ଫ୍ୟୁଚର୍ରେ ଆମକୁ ଏଇଟା କାମ ଦେବା ଏହା ଦେଖିପାରୁ ଅମ୍ଳଜାନର କେତେ ପ୍ରୋବ୍ଲେମ୍ ହେଉଛି ପଲ୍ୟୁସନ୍ କେନ୍ଦ୍ର ବଢ଼ୁଛି ଏଇଟା ଏଇ ବହୁତ ପ୍ରକାର ଗଛ ଦେଇପାରୁ ପୁରା ବହୁତ ଏରିଆରୁ ଏଇଟା କ୍ୟାମ୍ପସ୍ରେ ପୁରା ଅଛି ଏରିଆ ଏଇଟା ଯିଏ ବି ଆସିବେ ଏନ୍କି ଦେଖିବେ ପୁରା ଫ୍ରି ଅଫ୍ କଷ୍ଟରେ ମିଳୁଛି ବହୁତଟେ ଗଛ ଆଉ ଅଧା ପୁରା ମ୍ୟାକ୍ସିମମ୍ ଗଛ ଟଙ୍କାଟେ ଏକା ମିଳୁଛି ଆପଣମାନେ ଆସିବେ ନେବେ ଏଇନେ ଦେଖିପାରୁ ଗୋଟେ ସେମେଲ ଗଛ ଲଙ୍କା ଭେନୁଆ ପଣସ ବହୁତ ପ୍ରକାର ଗଛ ଅଛି ଯେନ୍ତାକି ଆଜ୍ଞା କହୁଛନ୍ ଏଇନେ ଶାଲ ଗଛ ବି ଅଛି ବାଉଁଶ ଗଛ ଅଛି ଦେଖିବ ଏଇଟା ବଢ଼ିଯିବି ଆମେ ଯେତେ ଟେଣ୍ଟ ହାଉସ୍ର ୟୁଜ୍ କରୁଛୁ ଆମେ ନିଜେ ଗୋଟେ ଗୋଟେ ଆକ୍ଚୁଆଲି ବାଉଁଶ ଗଛ ଲଗାଇବା କଥା